ବାପାଙ୍କର ପୂର୍ବରୁ ଇଚ୍ଛା ଥିଲା ଯେ ମୁଁ ଅଙ୍ଗଦାନ କରିବି ବୋଲି, ଏଇଥିପାଇଁ ଯେ ବାପା ହେଉଛି ଆଜିକି 15-17 ବର୍ଷ ହେଲାଣି ସେ ସୋସିଆଲ ୱାର୍କରରେ ଲିପ୍ତ ଅଛନ୍ତି ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ସେ ଆଗରୁ ମୋ ମାମୁଙ୍କ ସାଙ୍ଗରେ ଆଇଦର ମୁଁ ବି ବହୁତ ସମୟରେ କଥା ହେଇଛି ବାପାଙ୍କ ସାଙ୍ଗରେ, ସେ କହିଥିଲେ ଯେ ବାପି ଯଦି କିଛି ମୋର କିଛି ହୁଏ ଭବିଷ୍ୟତ କିଛି ହୁଏ ତ ମୋ ଅଙ୍ଗ ଯେମିତି କ'ଣ ଡୋନେଟ୍ କରିପାରିବ, ସେଇଥିପାଇଁ ମୁଁ ଖୁସି ହେବି। ସେଇ ଆଗରୁ ତ କିଛି ନଥିଲା, ଏବେ ଯାହା ବି କିଛି ହେଇଛି ସମସ୍ତଙ୍କ ସହ ସହମତିରେ ଆମେ ଅଙ୍ଗଦାନ କରିବା ପାଇଁ ରାଜି ହେଇଛୁ। ଯିଏ ନିଧନ ହେଇଗଲେ ସିଏ ହେଉଛନ୍ତି ଅଲେଖ ଚନ୍ଦ୍ର ପରିଡ଼ା, ସେ ଜଣେ ସୋସିଆଲ ୱାର୍କର, ଖାଲି ସୋସିଆଲ ୱାର୍କର ନୁହନ୍ତି, ଏବେ ବି ସେ ଲାଇଫ ଲଙ୍ଗ ୱାର୍ଡ଼ ସଭ୍ୟ ଥିଲେ। ତାଙ୍କ ପଞ୍ଚାୟତ ଏ ଯେଉଁ ଉପଦା ବ୍ଲକର ଗୋଡ଼ସାଇ ତଳକିଆ ପଞ୍ଚାୟତରେ ସିଏ ଥିଲେ 2 ନମ୍ବର ଦୋରଫଳିର 2 ନମ୍ବର। କାହାର ସୁଖ ଦୁଃଖରେ ପହଞ୍ଚନ୍ତି, ଜଣେ ଡାକ୍ତରଖାନାକୁ ଆଣିବା, ଲୋକମାନଙ୍କ ପାଖରେ ସାହାଯ୍ୟ କରିବା, କି ଅଭାବ ଅସୁବିଧାରେ ପଡ଼ିଥିବା ସମସ୍ତ ସାହାଯ୍ୟ କରିବା, ଏଇଟା ତାଙ୍କର ବଡ଼ କାମ ଥିଲା। ଏବଂ ସିଏ ଆମ ସହିତ ଆଲୋଚନା କରୁ, ସେ କହିଲେ ଭାଇ ଯଦି କେତେବେଳେ ମୁଁ ମୋର କ'ଣ ହେଇଯାଏ ତାହେଲେ ମୁଁ ଅଙ୍ଗଦାନ କରନ୍ତି। ସେଇଥିପାଇଁ ସେ ସମାଜକୁ ଦାନ କରିବେ ବୋଲି ମୋ ସହିତ କଥା ହୋଇଥିଲେ, ସମାଜ ରିଲିଫ ଫଣ୍ଡକୁ। ତାପରେ ସେଭଳି ସୁଯୋଗ ଆସିନଥିଲା, ଏମିତି କିଛି ନାହିଁ, ହଠାତ୍ ତାଙ୍କର ଜଣେ ନାତୁଣୀଙ୍କର ଥିଲା ନିର୍ବନ୍ଧ ପାଇଁ ଆଲୋଚନା ହେଉଥିଲା, ସେହି ସମୟରେ ସେ ସେଠି ତାଙ୍କ ସହିତ ରହିଲେ, ବନ୍ଧୁମାନଙ୍କ ସହିତ ରହିଛନ୍ତି, ଆଲୋଚନା ସରିଛି। ସରିଲା ପରେ ହଠାତ୍ ସିଏ କ'ଣ ହେଲା ସେଇଠି ବସି ପଡ଼ିଲେ, ତାପରେ ମୁଣ୍ଡରୁ ଗମ୍ ଗମ୍ ଝାଳ ବୋହିଲା, ଦେହ ସାରା ଉଦା ହେଇଗଲା, ଦେଖିଲାକୁ ଆଉ କିଛି ନାହିଁ, ସେନ୍ସ ଚାଲିଗଲା। ତାକୁ ସାଙ୍ଗେ ସାଙ୍ଗେ ଆମେ ସୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଆସିଲୁ, ତାପରେ ସୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାଲେଶ୍ୱର ଚିକିତ୍ସାଳୟକୁ ନିଆଗଲା, ଜିଲ୍ଲା ଚିକିତ୍ସାଳୟକୁ, ପୁଣି ସେଠୁ ସେମାନେ ମନା କଲା ପରେ ଆମେ ଏଠି ନେଇଆସିଲୁ। ଅଲ୍ଟିମେଟ୍ ସମ୍ ଅଲ୍ଟିମେଟ୍ ତାଙ୍କୁ ଆଡ଼ମିସନ୍ କରାଗଲା। ଏଠି ଡକ୍ଟର ଦେଖିଲେ ତାଙ୍କର ବ୍ରେନ୍ ହେମରେଜ୍ ହେଇଛି, ଷ୍ଟ୍ରୋକ୍ ହେଇଯାଇଛି। ତେଣୁ ଆମେ ତାଙ୍କର ଯେଉଁ ଇଚ୍ଛା ଥିଲା ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ପରିବାରଙ୍କ ସହିତ ଆଲୋଚନା କଲି, ଭଣଜାକୁ ସହିତ ଆଲୋଚନା କଲି, ଆମ ସମସ୍ତ ପରିବାର ସହିତ ଆଲୋଚନା କଲା ପରେ ସିଦ୍ଧାନ୍ତ ହେଲା ଯେ ତାଙ୍କର ଆମେ ସମସ୍ତ ଅଙ୍ଗ ଦାନ କରିଦେବା। ଏଠି ଯେଉଁ ସୁବିଧା ନାହିଁ, ହାର୍ଟ ଆଉ ବାହାରକୁ ଆସିବା ଡେରି ହେବ, ସେସବୁ ସୁବିଧା ନଥିବାରୁ ଆମେ ଏବେ କିଡ଼ନୀ ଆଉ ଲିଭର ଦେବା ପାଇଁ ସହମତି ହୋଇଯାଇଛି। ସବୁ କଥା ଡକ୍ଟର ସହିତ ସବୁ ଏଗ୍ରିମେଣ୍ଟ ସରିଛି, ଆମର ସମସ୍ତ ଆଲୋଚନା ସରିଛି। ନିଶ୍ଚିତ ଭାବରେ ମୁଁ ତ ଏଇଟା ଆମେ ଯଦି ଇଏ ତ ଚାଲିଗଲେ, କିନ୍ତୁ ୟାଙ୍କର ଯେଉଁ ଅଙ୍ଗ ଏ ତ 3-4 ଜଣ ଲୋକଙ୍କର ସେବାରେ ଲାଗିପାରିବ, ଏ ଗୋଟେ ମହତ କାମ। ଏଇ କଥାକୁ ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଭାଇମାନେ, ତାଙ୍କ ପୁତ୍ରାମାନେ ଏବଂ ଆମ ପିଲାମାନେ ସମସ୍ତେ, ଆମ ଘର ପରିବାର ଏବଂ ତାଙ୍କ ପରିବାର ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି। ଖାଲି ସେତିକି ନୁହେଁ, ସେ ଅଞ୍ଚଳବାସୀ ଏକଥା ଶୁଣିଲା ପରେ ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ତାଙ୍କୁ ତାଙ୍କ ସବାଧାରକୁ ୱେଲକମ୍ କରିବା ପାଇଁ। କାଲି ମଧ୍ୟ ଏଠିକି ଆସିଥିଲେ ପ୍ରାକ୍ତନ ବିଧାୟକ, ନୀଳଗିରିର ବିଧାୟକ ସୁକାନ୍ତ କୁମାର ନାୟକ ଆସିଥିଲେ, ଆଉ ଆଜି ବି MP ପ୍ରତାପ ଷଡ଼ଙ୍ଗୀ ଆସିବା ପାଇଁ କହିଛନ୍ତି, ଆମ ବିଭିନ୍ନ ରାଜନୈତିକ ଦଳ ସବୁ, କାଲି ପ୍ରତାପ ଜେନା ମଧ୍ୟ ଆସିଥିଲେ, ଏମିତି ସେ ଭିନ୍ନ ଚିତାଚେତନାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।